ହ୍ୟାଲୋ ପିଲାମାନେ, ମୁଁ ମିଲନ ତମମାନଙ୍କୁ ସ୍ୱାଗତ କରୁଛି ଏମ୍ କେ କ୍ଲାସେସ୍କୁ। ତ ଆଜି ଆମେ ପଢ଼ିବା ବିଜ୍ଞାନର ତାପ ଓ ତାପ ସଞ୍ଚରଣ, ସପ୍ତମ କ୍ଲାସ୍। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଏ। ଠିକ୍ ଅଛି ଯେ ସେ କ'ଣ କହିଲା? ଗୋଟିଏ ବସ୍ତୁର ତାପମାତ୍ରା ତାହାର ତାପୀୟ ଅବସ୍ଥାକୁ ସୂଚାଏ। ତାପମାନ ଯନ୍ତ୍ରରେ ବଲ୍ବଟି ଚିକଚିକ୍ ଦିଶିବାର କାରଣ ହେଉଛି କି ଏହା ମଧ୍ୟରେ ପାରଦ ପୂର୍ଣ୍ଣ ହୋଇଥାଏ। ତାପମାନ ଯନ୍ତ୍ରରେ କ'ଣ ହୁଏ ନା, ଯେତେବେଳେ ବଲ୍ବଟି ଚିକଚିକ୍ ଦିଶେ, କାରଣ ହେଉଛି ତାହା ମଧ୍ୟରେ ପାରଦ ପୂର୍ଣ୍ଣ ଭାବରେ ଥାଏ। ଠିକ୍ ଅଛି। ତାପମାନ ଯନ୍ତ୍ର ଦ୍ୱାରା ତାପମାତ୍ରା ମପାଯାଏ। ତାପମାନ ଯନ୍ତ୍ର ଦ୍ୱାରା ତାପମାତ୍ରା ମପାଯାଏ। ତାପମାତ୍ରାକୁ ସେଲସିୟସ୍, ଫାରେନହାଇଟ୍, ତାପରେ ଆମର ଅଛି କେଲଭିନ୍ ସ୍କେଲରେ ମପାଯାଏ। ତାପମାତ୍ରାକୁ ଆମେ ଚାରିଟି ଉପାୟରେ ମପାଇ ପାରିବା। ସେଟା ହେଉଛି ସ୍କେଲ, ସେଲସିୟସ୍, ଫାରେନହାଇଟ୍, ତାପରେ ଆମର ହେଉଛି କେଲଭିନ୍, ତାପରେ ଆମର ହେଉଛି ସ୍କେଲରେ ମପାଯାଏ, ଇତ୍ୟାଦି ଇତ୍ୟାଦି। ସୁସ୍ଥ ମନୁଷ୍ୟର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ସ୍କେଲରେ ଏ ଯେଉଁ, ହଁ, ସେତିକି ରହିବା କଥା। ସୁସ୍ଥ ମନୁଷ୍ୟ ଯିଏ ଥାଏ, ଯାହାର କିଛି ବି ମଧ୍ୟ ରୋଗ ନାହିଁ, ତା'ର ସାଧାରଣ ତାପମାତ୍ରା ନିହାତି ଭାବେ 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍ ରହିବା ଆବଶ୍ୟକ। ନିହାତି ଭାବେ ଥାଏ, କିନ୍ତୁ କହି ଦିଆଯାଉଛି। ଦୁଇଟି ତାପ ସୁପରିବାହୀ ବସ୍ତୁ ତାପୀୟ ସଂସ୍ପର୍ଶରେ ଆସିଲେ ଅଧିକ ତାପମାତ୍ରା ଥିବା ବସ୍ତୁରୁ ତାପ କମ୍ ତାପମାତ୍ରା ଥିବା ବସ୍ତୁକୁ ସଞ୍ଚରିତ ହୁଏ। ବୁଝିପାରିଲ? ଦୁଇଟି ତାପ ସୁପରିବାହୀ ବସ୍ତୁ ତାପୀୟ ସଂସ୍ପର୍ଶରେ ଆସିଲେ ଅଧିକ ତାପମାତ୍ରା ଥିବା ବସ୍ତୁରୁ ତାପ କମ୍ ତାପମାତ୍ରା ଥିବା ବସ୍ତୁକୁ ସଞ୍ଚରିତ ହୁଏ। ବୁଝିଲା ପିଲାମାନେ? ଯେଉଁ ପାରଦଟା ରହୁଛି, ପାରଦଟା ହେଉଛି ପୁରା ଭାବରେ ବିଷାକ୍ତ ପଦାର୍ଥଟା ସେଟା। ବୁଝିପାରିଲ ପିଲାମାନେ? ପୁରା ବିଷାକ୍ତ ପଦାର୍ଥଟି ପାରଦ। ତ ଏହାକୁ ସହଜରେ ଶରୀରରୁ କଢ଼ାଯାଇପାରିବ ନାହିଁ। ଇଏ ଏମିତି ଏକ ଜିନିଷ, ଯେମିତିକି ଗୋଟିଏ ଏସିଡ଼ ଆମେ ଜାଣିପାରିବା, ଠିକ୍ ସେଇଭଳି ଏସିଡ଼ ଭଳି ଏଇ ବି ଏହା ମଧ୍ୟ ଗୋଟେ ଜିନିଷ। ଯେମିତି ଏସିଡ଼ କେଉଁଥିରେ ଗଲେ ଭାରି ଗୋଟେ ଆମର ମିଳୁଛି ଫିନଲ୍। ଫିନଲ୍ ଯେମିତି ସାପକୁ ମାରିଦେଲେ ସାପ ସାଙ୍ଗେ ସାଙ୍ଗେ ସେଠି କୁତୁରିକି ମରିଯାଉଛି, ସେଇଭଳି ଭାବେ ଏଇ ଯେଉଁ ପାରଦଟା ମଧ୍ୟ ଯେତେବେଳେ ପାଟି ଭିତରକୁ ପଳେଇଯିବ, ସେତେବେଳେ ତା ଅଙ୍ଗ ପ୍ରତ୍ୟଙ୍ଗକୁ ସବୁତିକ ଛିନଛାତର କରିଦେବ, ମାନେ ଲୋକ ସେଇଠି ହିଁ ମରିଯିବ। ପୁରା ବିଷାକ୍ତ ପଦାର୍ଥଟି ଏଇଟା। ଠିକ୍ ଅଛି। ତେଣୁ ଏହି ବିଷାକ୍ତ ପଦାର୍ଥଟି କେତେବେଳେ କାଚ ଭିତରକୁ ଦେଇଦେଉ ଥର୍ମୋମିଟରରେ ଭାଙ୍ଗିଯାଏ, ତେଣୁ ପାଟି ଭିତରକୁ ଯାଏ ଭାରି। ତେଣୁକରି ବୈଜ୍ଞାନିକମାନେ ଗୋଟେ ଆବିଷ୍କାର କରିଛନ୍ତି ଯେ ଡିଜିଟାଲ ଥର୍ମୋମିଟର। ମୁଁ ଚିତ୍ର ଦେଇଛି, ଦେଖ, ଡିଜିଟାଲ ଥର୍ମୋମିଟର। ଏଇ ଚିତ୍ରଟି ହେଉଛି ଡିଜିଟାଲ ଥର୍ମୋମିଟର। ବୁଝିହେଲା? ଏଇଟା ହେଉଛି ଡିଜିଟାଲ ଥର୍ମୋମିଟର, ଯେଉଁଟାକି ବୈଜ୍ଞାନିକମାନେ ବାହାର। ବୁଝିହେଲା? ଆଉ ଏଇଟା ହେଉଛି ପାରଦ ଯେଉଁଠି ଥିବା ଥର୍ମୋମିଟର। ମୁଁ ଦୁଇଟି ଚିତ୍ର ଦେଇଦେଇଛି, ପାରଦ ଥର୍ମୋମିଟର ଆଉ ଆର ଥର୍ମୋମିଟର, ଦୁଇଟି ଚିତ୍ର ଦେଇଦେଇଛି ମୋ କାନ୍ଥରେ। ଠିକ୍ ଅଛି। ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ। ବୁଝିହେଲା? ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ତ ଆଜି ଆମେ ତାପ ସଞ୍ଚରଣକୁ ଏତିକିରେ ରଖିବା। ପାର୍ଟ ଟୁରେ ସବୁତିକ ବିଷୟ ଆମେ ପଢ଼ି ନେବା। ପାର୍ଟ ଟୁ ତ ଆଜି ହିଁ ପଢ଼ିଦେବା ଆମେ ପାର୍ଟ ଟୁ। ଠିକ୍ ଅଛି। ତ ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିବି କାଲି ଭିତରେ। ଠିକ୍ ଅଛି। ହଉ, ଆଜି ଆମେ ଏଇଠି ସାରାଂଶକୁ ରଖିବା। ତ ଧନ୍ୟବାଦ।